କେଉଁଠି ଅଧିକ କେଉଁଠି କମ୍। ଭାଗ ଦୁଇ, ଅପରିଷ୍କାର ପାଣି ପରିଷ୍କାର ପାଣି। ପୂର୍ବ ଭିଡିଓରେ ଆମେ ଦେଖିଲେ କିପରି ଭାବରେ ଭୀମା ସଂଘର ପିଲାମାନେ ଗାଁରେ ପାଣିର ସମସ୍ୟାକୁ ଦୂର କଲେ। ପ୍ରସ୍ତାବନା, ଏହି ଭିଡିଓରେ ଆମେ ଦେଖିବା ଯେ ଖରାପ ପାଣି ପିଇବା କାରଣରୁ କି କି ଅସୁବିଧା ହୋଇଥାଏ ଏବଂ ଖରାପ ପାଣିରୁ ହେଉଥିବା ରୋଗରୁ ଆମେ କିପରି ରକ୍ଷା ପାଇପାରିବା। ଆଜି ବିଟୁର ବ୍ୟାଟ୍ କୋଣରେ ଏକୁଟିଆ ପଡ଼ିଥିଲା, କାରଣ ଆଜି ବିଟୁ ଖେଳିବା ପାଇଁ ଗଲା ନାହିଁ। ବିଟୁର ଝାଡ଼ା ବାନ୍ତି ହେଉଥିଲା ଆଉ ଅଳ୍ପ ଜ୍ୱର ମଧ୍ୟ ହେଉଥିଲା। ତୁମର କ'ଣ କେବେ ଏପରି ଝାଡ଼ା କିମ୍ବା ବାନ୍ତି ହୋଇଥିଲା କି? କାହିଁକି ହୋଇଥିଲା? ଜେଜେ ବିଟୁ ପାଖରେ ବସିଥିଲେ ତାର ଦେଖାଶୁଣା କରିବା ପାଇଁ। ଇଏ କେମିତି ହେଲା ବିଟୁ, ତମେ କିଛି ବାହାର ଖାଇବା ଖାଇଥିଲ କି? ସିଙ୍ଗଡ଼ା, ଗୁପଚୁପ? ଜମା ନୁହଁ ଜେଜେ। ତେବେ ବାହାର ପାଣି ପିଇଥିଲ କି? ବିଟୁ ଭାବିବାକୁ ଲାଗିଲା ସେ କାଲି କ'ଣ କ'ଣ ଖାଇଥିଲା ଆଉ ସେ ବାହାରର ପାଣି ପିଇଥିଲା କି। ଆରେ ହଁ ଜେଜେ ବାପା, କାଲି ମୁଁ ସାଙ୍ଗମାନଙ୍କ ସହିତ ଖେଳିଲା ବେଳେ ମୋ ପାଖ କୂଅରୁ ପାଣି ପିଇଥିଲି। କ'ଣ ତମେ କେବେ କୂଅର ପାଣି ପିଇଛ? ସେହି ପାଣି କ'ଣ ସଫା ଥିଲା? ବୋଧହୁଏ ପାଣି କାରଣରୁ ହିଁ ତମ ଦେହ ଖରାପ ହେଇଯାଇଛି। ନା ଜେଜେ ବାପା, ସେ ପାଣି ଦେଖିବାକୁ ତ ଏକଦମ ସଫା ଥିଲା। ବିଟୁ, ଏହା ଜରୁରୀ ନୁହେଁ ଯେ ଯେଉଁ ପାଣି ଦେଖିବାକୁ ସଫା ଦିଶେ ତାହା ପିଇବା ଯୋଗ୍ୟ ମଧ୍ୟ ହେଇଥାଏ। ଏପରି କାହିଁକି ଜେଜେ ବାପା? କାରଣ ପାଣିରେ ଏପରି ବହୁତ ଜିନିଷ ମିଶି ରହିଥାଏ ଯାହାକି ଆମ ଆଖିକୁ ଦେଖାଯାଏ ନାହିଁ। ଆଚ୍ଛା, କିନ୍ତୁ କି ଜିନିଷ ଜେଜେ? ବିଭିନ୍ନ ଜିନିଷ ହେଇଥାଏ ବିଟୁ, ଯେପରିକି କୀଟାଣୁ ଏବଂ କାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ରାସାୟନ। କେଉଁ କେଉଁ ଜାଗାରେ ତ ପାଣି ବହୁତ ଖରାପ ହୋଇଥାଏ। ଆନ୍ଧ୍ରପ୍ରଦେଶରେ ନଲଗୋଣ୍ଡାରେ ଲୋକେ ଅତିଥିମାନଙ୍କୁ ପାଣି ବଦଳରେ କୋଲ୍ଡ ଡ୍ରିଙ୍କ ଦିଅନ୍ତି। ଇଏ ତ ବଢ଼ିଆ କଥା ଜେଜେ, ମୋର କୋଲ୍ଡ ଡ୍ରିଙ୍କ ଭାରି ପସନ୍ଦ। ବିଟୁ, ସେମାନେ ଏଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତି ଯେ ସେଠାକାର ପାଣି ଏତେ ଅପରିଷ୍କାର ଯେ ତୁମେ ରୋଗରେ ପଡ଼ିଯିବ ତାକୁ ପିଇଲେ। ଆଉ ତମେ ତ ସବୁବେଳେ କୋଲ୍ଡ ଡ୍ରିଙ୍କ ପିଇପାରିବ ନାହିଁ। ତୁମକୁ କୋଲ୍ଡ ଡ୍ରିଙ୍କ ପିଇବା ଭଲ ଲାଗେ କି? କିନ୍ତୁ ଅଧିକ କୋଲ୍ଡ ଡ୍ରିଙ୍କ ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ କି? ହଁ ବୁଝିଲି, କିନ୍ତୁ ନଳର ପାଣି ତ ପରିଷ୍କାର ହୋଇଥାଏ, ତେବେ ତାହେଲେ ଆମେ ସବୁବେଳେ ନଳର ପାଣି ପିଇବା ଉଚିତ, ହଁ ନା ଜେଜେ ବାପା? ନାହିଁ ବିଟୁ, ନଳର ପାଣି ସବୁବେଳେ ପରିଷ୍କାର ହୋଇନଥାଏ। ଥରେ ମୋର ମନେ ଅଛି ପାଣି ପାଇପରେ ନାଳ ପାଣି ଆସିଯାଇଥିଲା, ଯାହାଫଳରେ ବହୁତ ଲୋକ ରୋଗରେ ପଡ଼ିଥିଲେ। ଆଚ୍ଛା, ଆପଣଙ୍କୁ ଏକଥା କିଏ କହିଲା ଜେଜେ? ବିଟୁ, ଏସବୁ ଖବରରେ ଶୁଣିଥିଲି, ତେଣୁ ଆମେ ସବୁବେଳେ ଖବର ପ୍ରତି ଧ୍ୟାନ ଦେବା ଉଚିତ। ଏ କଥା ଶୁଣି ବିଟୁ ଗଭୀର ଚିନ୍ତାରେ ପଡ଼ିଗଲା। ଜେଜେ, ତେବେ କେଉଁ ପାଣି ସବୁଠାରୁ ଅଧିକ ସଫା ହେଇଥାଏ? ବିଟୁ, ଫୁଟା ପାଣି ସବୁଠାରୁ ପରିଷ୍କାର ହୋଇଥାଏ, କାରଣ ପାଣିକୁ ଫୁଟାଇଲେ ତା ଭିତରେ ଥିବା ଜୀବାଣୁ ସବୁ ମରିଯାଆନ୍ତି। ତୁମେ ପାଇପ୍ ପାଣିକୁ ପିଇବା ଯୋଗ୍ୟ କରିବା ପାଇଁ କେଉଁ କେଉଁ କୌଶଳ ବ୍ୟବହାର କରୁଛ? ତୁମେ ଏବେ କିଛି ଦିନ ଫୁଟା ପାଣି ପିଇବା ଆବଶ୍ୟକ, କାରଣ ଝାଡ଼ା ବାନ୍ତି କାରଣରୁ ଶରୀରରୁ ବହୁତ ପାଣି ବାହାରିଯାଏ। ହଁ ଜେଜେ, ଭାରି ଦୁର୍ବଳ ଅନୁଭବ ହେଉଛି। ବିଟୁ,
ମୁଁ ଏବେ ତମ ପାଇଁ ଚିନି ଏବଂ ଲୁଣର ସର୍ବତ କରି ଆଣୁଛି। ଜେଜେ ବିଟୁ ପାଇଁ ଫୁଟା ପାଣିରେ ଚିନି ଓ ଲୁଣର ସର୍ବତ ତିଆରି କରନ୍ତି। ସର୍ବପ୍ରଥମେ ପାଣିକୁ ଫୁଟାଇବା, ତାପରେ କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେବା। ତାପରେ ସେଥିରେ ଅଳ୍ପ ଚିନି ଆଉ ଅଳ୍ପ ଟିକେ ଲୁଣ ପକାଇବା ଏବଂ ତାପରେ ତାକୁ ଚାମଚରେ ଗୋଳେଇ ଦେବା। ତାପରେ ଜେଜେ ତାକୁ ଚାଖିକି ଦେଖନ୍ତି ଯେ ତାହାର ସ୍ୱାଦ ଲୁହଠାରୁ ଅଧିକ ଲୁଣିଆ ହୋଇନାହିଁ। ଏଇ ନିଅ ପିଅ ବିଟୁ, ଆଉ ଯଦି କିଛି ସମୟ ପରେ ତୁମର ଝାଡ଼ା ଭଲ ହୁଏ ନାହିଁ ତେବେ ଆମେ ଡାକ୍ତରଙ୍କ ପାଖକୁ ଯିବା। ତୁମେ ବା ତୁମର ସାଙ୍ଗମାନଙ୍କୁ କେବେ ଏପରି କୌଣସି ରୋଗ ହେଇଛି କି? ଗୋଟିଏ କାମ କର, ଏହିପରି ଏକ ତାଲିକା ତିଆରି କର, ଠିକ୍ ଏହିପରିକା। ଏବେ ଏହି ତାଲିକାରେ ତୁମର ସାଙ୍ଗମାନଙ୍କର ନାମ ଏବଂ ସେମାନଙ୍କୁ ହେଉଥିବା ରୋଗର ନାମ ଲେଖ। ତେବେ ଏଥିରୁ ଜାଣିବାକୁ ଚେଷ୍ଟା କର କେଉଁ କେଉଁ ରୋଗ ଖରାପ ପାଣି ପିଇବା କାରଣରୁ ହୋଇଥାଏ। ପରଦିନ ବିଟୁର ଦେହ ଆଗ ଅପେକ୍ଷା ଭଲ ଥିଲା। ସେତିକି ବେଳେ ବାହାରୁ କେହି ଜଣେ ଡାକିଲା, ବିଟୁ ଶୀଘ୍ର ଆ, ଖେଳିବାକୁ ଯିବା। ହଁ ଆସୁଛି। ଦେଖିକି ବିଟୁ ଆଉ କେବେ ବି କେଉଁଠାରୁ ପାଣି ପିଇବ ନାହିଁ। ହଁ ଜେଜେ, ମୁଁ ଯେପର୍ଯ୍ୟନ୍ତ ନ ଜାଣିଛି ଯେ ସେ ପାଣି ସମ୍ପୂର୍ଣ୍ଣ ପରିଷ୍କାର ନୁହଁ, ସେ ପର୍ଯ୍ୟନ୍ତ ମୁଁ ସେ ପାଣି ପିଇବି ନାହିଁ କିମ୍ବା ସାଙ୍ଗମାନଙ୍କୁ ମଧ୍ୟ ପିଇବାକୁ ଦେବି ନାହିଁ। ଏମିତିରେ ବି ମୁଁ ମୋ ସାଙ୍ଗରେ ଫୁଟା ପାଣି ବୋତଲ ନେଇଯାଉଛି। ବହୁତ ଭଲ ବିଟୁ, କିନ୍ତୁ ବୋତଲ ନେଇ ତୁମେ ତୁମର ପୁରୁଣା ସାଙ୍ଗକୁ ତ ଭୁଲି ଯାଉନ। କୋଉ ସାଙ୍ଗକୁ ଜେଜେ ବାପା? ଜେଜେ ବିଟୁକୁ ବ୍ୟାଟ୍ ଆଡ଼କୁ ଠାରି ଦିଅନ୍ତି। ବିଟୁ ହସି ଦେଇ ତାପରେ ବ୍ୟାଟ୍ ନେଇ ବାହାରକୁ ଚାଲିଯାଏ। ସାରାଂଶ, ଏହି ଭିଡିଓରେ ଆମେ ଦେଖିଲେ ଯେ ଅପରିଷ୍କାର ପାଣି ପିଇଲେ ଆମର କ'ଣ କ'ଣ କ୍ଷତି ହୋଇଥାଏ ଏବଂ ଆମେ କିପରି ଅପରିଷ୍କାର ପାଣିରୁ ହେଉଥିବା ରୋଗରୁ ନିଜକୁ ରକ୍ଷା କରିପାରିବା।